ହସ ହସ ମୁହଁରେ ବାଦାମ ପସରାଟିକୁ ମେଲେଇ ଦେଇଛି କୁନି ସତ୍ୟ। କାଗଜକୁ ଖିଲ କରି ଓଜନ କରି ପକଉଛି ସିଝା ଆଉ ଭଜା ବାଦାମ। ଲୋକ ଆସୁଛନ୍ତି, ଟଙ୍କା ବଢ଼େଇ ବାଦାମ କିଣି ଚାଲି ଯାଉଛନ୍ତି। ଇଚ୍ଛା ହେଲେ କିଏ ପିଲାଟିର ନାଁ ପଚାରି ଦେଉଛି, ତ କେହି ଟଙ୍କା କିଛି ଅଧିକ ଦେଇ ବାଦାମ ନେଇଯାଉଛି। ପିଲାଟିର ମୁହଁକୁ ତ ସମସ୍ତେ ଦେଖୁଛନ୍ତି, ହେଲେ ସେହି ହସ ହସ ମୁହଁ ପଛର କରୁଣ କାନ୍ଦ ଯେ କେତେ ବିକଟାଳ, ତାହା ବୋଧ ହୁଏ ଆପଣ ଅନୁମାନ କରିପାରିବେନି। ଏହି ବାଦାମ ପସରା ହିଁ ତା ପରିବାରଟିକ ବଞ୍ଚେଇ ରଖିଛି। କଅଁଳ ବୟସ ଆଜି ଅଭିଶପ୍ତ ହୋଇଯାଇଛି ରାଜଧାନୀର ଏହି ରାଜରାସ୍ତା କଡ଼ରେ, ଆଉ ଜୀବନର ସଂଘର୍ଷରେ ପ୍ରତିଦିନ ନିଆଁ ସହିତ ଖେଳୁଛି ଏହି କୁନି ବାଳକଟି। ଖେଳବୁଲ କରିବା ସମୟରେ, ପାଠ ପଢ଼ିବା ସମୟରେ ତାକୁ ଘାରିଛି ପରିବାର ପାଇଁ ରୋଜଗାର କରିବାର ଚିନ୍ତା। ସବୁଦିନ ସକାଳ ହେଲେ ଆରମ୍ଭ ହୋଇଯାଏ ପେଟ ପାଟଣା ପାଇଁ ତା ସଂଘର୍ଷ। ବାପା ମା ବାଦାମ, ବାପା ବାଦାମ ବେପାର କରନ୍ତି, ମଦ ଜାଣିନି ନା, ଘରେ ବକନ୍ତି। ଭଉଣୀ ମାନେ କମ୍ପାନୀରେ ଅଛି, ଆଉ ଜଣେ ଗାଁରେ ଅଛନ୍ତି, ଆଉ ଜଣେ ଏଠି ବାଦାମ ବାଛୁଛନ୍ତି। ଦୁଇ ଜଣ ପାଠ ପଢ଼ିକି ପାସ୍ ହେଇକି ରହିଗଲେ, ଆଉ ଜଣେ ପଢୁଛନ୍ତି, ପଇସା ନାହିଁ। ରାଜଧାନୀର ପଲାସପଲ୍ଲୀ ଓଭରବ୍ରିଜ୍ ତଳେ ଏହି ଛୋଟ ପିଲାଟିକୁ ବାଦାମ ବିକୁଥିବାର ଦେଖିଥିଲେ ଆମ ସମ୍ବାଦଦାତା ଜ୍ୟୋତି ପ୍ରକାଶପତି। ଛୋଟ ପିଲାଟିର ହସ ଆଉ ଛୋଟ ପିଲାଟିକୁ ଦେଖି ନିଜ ଜିଜ୍ଞାସାକୁ ସମ୍ବରଣ କରିପାରିନଥିଲେ, ଆଉ ଚାଲିଯାଇଥିଲେ ଭଜା ଆଉ ସିଝା ବାଦାମ ଯୋଡ଼ି ଧରି ବସିଥିବା ଏହି କୁନି ପିଲାଟି ପାଖକୁ, ଆଉ ତା ନାଁ ପଚାରିଥିଲେ। ପିଲାଟି ହସି ହସି କହିଥିଲା, ମୋ ନାଁ ସତ୍ୟ, ବୟସ 11 ବର୍ଷ ହେବ, ଘରେ ବାପା ଅଛନ୍ତି, ସେ ବି ବାଦାମ ବିକନ୍ତି, ହେଲେ ସବୁବେଳେ ବାପା ମଦ ପିଉଥିବାରୁ ରୋଜଗାର ଠିକ୍ସେ ହୋଇପାରୁନି, ଆଉ ସେଇଥିପାଇଁ ପାଠପଢ଼ାରେ ସେ ଡୋରି ଲଗେଇ ଦେଇଛି। ଆଉ ଆମ ରିପୋର୍ଟର ଚାହିଁଥିଲେ ତାଙ୍କ ପରିବାର ପାଖରେ ଯାଇ ତାଙ୍କ ପ୍ରକୃତ ଅବସ୍ଥାକୁ ବୁଝିବା ପାଇଁ, ଆଉ ଘରେ ଯାଇ ଯେତେବେଳେ ଦେଖିଲେ, ଜାଣିବାକୁ ପାଇଲେ ଘରେ ମା ଭଉଣୀ ସମସ୍ତେ ଅଛନ୍ତି, ଆଉ ସେମାନେ ମଧ୍ୟ ନିଜକୁ ସଂଘର୍ଷରେ ନିୟୋଜିତ କରିଛନ୍ତି ଦିନକୁ ଦୁଇଓଳା ଖାଇବା ପାଇଁ। ସିଏ ବାପା ତ ଆମର ମଦ ପିଉଛନ୍ତି, ଆଉ ସିଏ ବି ବାଦାମ ବିକ୍ରି କରୁଛି, ଆଉ ତାଠୁ ନେଇକି ଆମେ ବି ଚଳଉଛେ। ଝିଅମାନେ ତ ଆମେ କୁଆଡ଼େ ଯାଇପାରୁନୁ, ଆଉ ସିଏ ବସିକି ବିକ୍ରି କରୁଛି। ପୁଅ 300 ଦିନକ 320 ଟଙ୍କା ବିକ୍ରି କରୁଛି। ପଢ଼ିବାକୁ ଇଚ୍ଛା ଯେ ପଢ଼ିପାରୁନି, ପଇସା ପତ୍ର ନାହିଁ, ବାପା ଦେଉନାହାନ୍ତି, ତା ସେ ପୁଅ ଯାହା ବିକ୍ରି କରୁଛି ତାରି ହେଇଯିବ। ପୁଅ କିଛି ଇନକମ୍ ସେଇ ବାଦାମ କି 5-6 ବେପାର କରୁଛି, ଚଳି ହେଉନି, ସେମିତି ମଦ ଖାଇବାକୁ ସେ ନେଇଯାଉଛନ୍ତି ଆଉ, ଜିନିଷପତ୍ର ସବୁ ବିକ୍ରି ହେଇଛନ୍ତି, ମଦ ସବୁ ଖାଇକି ଅଛନ୍ତି ନାହିଁ କିଛି। ଆମେ ବେପାର କରି ଚଳୁଛୁ, ଆଉ ସିଏ ବେପାର ପଇସା ଯାହା ଗଲେ ସେ ବେପାର କରୁନାହାନ୍ତି, ଆମକୁ ଦେଉନାହାନ୍ତି ଆଉ, ମଦରେ ସବୁ ପଇସା ବୁଡ଼ିଥାନ୍ତି। ବାପା ପ୍ରତିଦିନ ମଦ ପିଅନ୍ତି, ଆଉ ଘର କଥା ବୁଝନ୍ତି ନାହିଁ, ସେଇଥିପାଇଁ ହିଁ ମା ଆଉ ତିନି ଭଉଣୀଙ୍କ ପାଇଁ ରାସ୍ତା କଡ଼ରେ ବାଦାମ ବିକ୍ରି କରିବା ଏକମାତ୍ର ବିକଳ୍ପ ରହିଯାଇଛି। ସତ୍ୟର କଥା ଶୁଣି ମା କୁସୁମଙ୍କୁ ପୁଅର ବାଦାମ ବିକ୍ରି କଥା ବି ଆମେ ପଚାରିଥିଲୁ, ସ୍ୱାମୀ ଘର କଥା ବୁଝୁନଥିବାରୁ ସତ୍ୟ ବାଦାମ ବିକିବା ପାଇଁ ବାଧ୍ୟ ହୋଇଛି, ପାଠ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ବି ରହିଛି। ତିନି ଭଉଣୀଙ୍କର ଅଧାରୁ ପାଠପଢ଼ା ବନ୍ଦ, ଆଉ ଟଙ୍କାର ଅଭାବରୁ 10ମଠୁ ଅଧିକ କେହି ବି ପାଠ ପଢ଼ିନାହାନ୍ତି। ସତ୍ୟର ଦିନ ଆରମ୍ଭ ହୁଏ ସକାଳରୁ ସଞ୍ଜ ଯାଏଁ। ଦିନକୁ ଯେଉଁ 200 କି 500 ଟଙ୍କାର ବାଦାମ ବିକି ରୋଜଗାର କରେ, ପରିବାର ମୁହଁରେ ଭାତ ମୁଠେ ସେ ଦେଇପାରେ। ହେଲେ କଅଁଳ ବୟସରେ ତାର ବି ସ୍ୱପ୍ନ ରହିଛି, ପାଠ ପଢ଼ିବ, ଅନ୍ୟ ପିଲାଙ୍କ ପରି ସ୍କୁଲ ବି ଯିବ, କିନ୍ତୁ ପେଟର ଭୋକ ଆଉ ପରିବାରର ପରିସ୍ଥିତି ଆଗରେ ସେ ବି ବାଧ୍ୟ ହୋଇଯାଇଛି। ସେ ବି ବୁଝୁଛି ଯଦି ସେ ବାଦାମ ନ ବିକିବ ତା ମା ଖାଇବ କ'ଣ, ତା ଭଉଣୀକୁ କିଏ ପଚାରିବ। କୁନି ପୁଅର ପାଠପଢ଼ା ଚିନ୍ତାଠାରୁ ଅଧିକ ଚିନ୍ତା ଅଛି ଜୀବନର ସଂଘର୍ଷର ଚିନ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରାକେଶଙ୍କ ସହ ଜ୍ୟୋତି ପ୍ରକାଶପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
।